ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ ଆପଣଙ୍କୁ ମୋ ଛୋଟ ବେଳର କିଛି କଥା ଆପଣଙ୍କୁ ସେୟାର କରିବାକୁ ଯାଉଛି। ନୂଆ ପିନ୍ଧିବାର ମଜା। ଯେତେବେଳେ ରଜ, କୁମାର ପୂର୍ଣ୍ଣିମା ଆସେ, ବାପାଙ୍କ ପାଖରେ ଅଳି କରୁ, କେତେବେଳେ ଡ୍ରେସ୍ ଆସିବ, ସମସ୍ତଙ୍କ ଆସିଲାଣି, ମୋର କେବେ ଆସିବ? ବାପା କୁହନ୍ତି, ଆଜି ରାତିରେ ଆସିଲା ବେଳେ ତୋ ପାଇଁ ନେଇ ଆସିବି। ଅପେକ୍ଷା କରି ବସିଥାଉ, ବାବା କେତେବେଳେ ଆସିବେ, ଡ୍ରେସ୍ ନେଇକି ଆସିବେ। କିନ୍ତୁ ବାପା ଖାଲି ହାତରେ ଆସନ୍ତି, ବହୁତ ମନ ଦୁଃଖ ହୁଏ। ମୁଁ ଯାଇକି ବାପାଙ୍କୁ, ତମେ ବା କହିଥିଲ ଡ୍ରେସ୍ ଆଣିବ ବୋଲି, କାହିଁ ଡ୍ରେସ୍? ବାପା କୁହନ୍ତି, କାଲି ଆଣିବାକୁ ଯିବା। କାଲି ଯେତେବେଳେ ଅପେକ୍ଷା କରିକି ଆସନ୍ତି, ପୁଣି ଖାଲି ହାତରେ ଆସନ୍ତି। ବହୁତ ମନ ଦୁଃଖ ହୁଏ। ମନ ତ ଦୁଃଖ ସହିତ ବହୁତ ରାଗ ଆସେ। ବାପାଙ୍କୁ ରାଗିକି କହୁ, ମୋତେ ଆଉ କିଛି ତମେ କୁହନି, ତମେ ଆଜି ଯିବା ଡ୍ରେସ୍ ନେଇକି ଆସ। ବାପାଙ୍କ ହାତରେ ବାହାରି ଯାଉ ଡ୍ରେସ୍ କିଣିବା ପାଇଁକା। ବଡ଼ ସପିଂ ମଲ୍କୁ ଯାଉନା, ଆମ ଗାଁ ଛୋଟ ଦୋକାନକୁ ଯାଉ। ସେଠି କମ୍ କଲେକ୍ସନ୍ ଥାଏ, ତାରି ଭିତରୁ କିଣିକି ଆଣୁ। ଆଣିକି ଭାରି ଖୁସି ଲାଗେ। ଘରେ ଦେଖାଉ, ବୋଉକୁ ଦେଖାଉ, ଘରର ପାଖରେ ପଡ଼ୋଶୀମାନଙ୍କୁ ବି ଦେଖାଉ। ତାକୁ ପୁଣି ଭାଙ୍ଗି ଭୁଙ୍ଗି ଥୋଇଦିଉ। ବାର ବାର ଆସିକି ଡ୍ରେସ୍ଟାକୁ ଦେଖିକି ପୁଣି ଜରିରେ ଭାଙ୍ଗି ଭୁଙ୍ଗି ଥୋଇଦିଉ। ଖେଳ ଚାଲିଥାଏ, ଖେଳ ମଧ୍ୟରୁ ବି ମନେ ପଡ଼ିଗଲେ ମଝିରେ ମଝିରେ ଆସିକି ଡ୍ରେସ୍ ଟିକେ ଦେଖିଦିଉ। ବୋଉ ସେପଟେ ରୋଷେଇ କରୁଥାଏ, ରାଗିକି କହେ, କ'ଣ ସେ ଘରେ କରୁଛୁ? ମୋ ଡ୍ରେସ୍ ଦେଖୁଛି। କେତେ ଥର ସେ ଡ୍ରେସ୍କୁ ଦେଖୁଛୁ? ନିଜେ ବାଛିକି ଆଣିଛୁ, ପିନ୍ଧିବୁ ତ କାଲି, କେତେ ତୋ ଡ୍ରେସ୍କୁ ଦେଖୁଛୁ? ପୁଣି ଦୌଡ଼ିକି ପଳାଉ। କେତେ ଖୁସି ଲାଗେ ନା? ଯେଉଁଦିନ କୁମାର ପୂର୍ଣ୍ଣିମା ହେବ, ସେଦିନ ଡ୍ରେସ୍ ପିନ୍ଧିକି ଘରୁ ବାହାର କଲା ବେଳକୁ ପୁଣି ବୋଉ ପଛପଟେ ରାଗିଯାଏ। ଡ୍ରେସ୍ ପିନ୍ଧିକି ଯାଉଛୁ ଯେ ବଟମ ଚିରିବୁନି, ବଟମ ଛିଣ୍ଡେଇବୁନି କି ସାର୍ଟ ମଳି କରିବୁନି। କାହିଁକି ନା ରାତିରେ ଚାନ୍ଦ ପୂଜା ହେବ, ପିନ୍ଧିବୁ, ସମସ୍ତେ ପିନ୍ଧିବେ, ମଳି କରିଦେବୁ, ପିନ୍ଧି ପାରିବୁନି। ବୋଉ କଥା ଡରିକି ସାର୍ଟଟିକୁ ଓହ୍ଲେଇକି ଭାଙ୍ଗି ଭୁଙ୍ଗି ଥୋଇଦିଉ ଜରି ଭିତରେ। କେତେ ମଜା ଲାଗେ ସେ ଡ୍ରେସ୍। ସେ ଡ୍ରେସ୍ ପୁଣି ଫିଟିଂ ବାଲା ଡ୍ରେସ୍ ଆସିନଥାଏ, ଆମଠୁ ବଡ଼ ବାଲା ଡ୍ରେସ୍ ଆସିଥାଏ। କାହିଁ କହିଲ? ବର୍ଷକ ଯାକ ଯେତେ ଓଷା ଆସିବ, ସେ ଡ୍ରେସ୍ଟି ହିଁ ପିନ୍ଧିବୁ। କେତେ ଖୁସି ଲାଗେ। କିନ୍ତୁ ଆଜିକାଲି ଆପଣମାନଙ୍କ ଗଡ଼ରେଜ୍ ଖୋଲିଦେବେ, ବହୁତ ସାରା ଡ୍ରେସ୍ ଅଛି। କୁଆଡ଼େ ଯଦି ଯାଉଛନ୍ତି ପିନ୍ଧିକି, ବାଛିବାକୁ ପଡ଼ୁଛି, ଅନ୍ୟକୁ ପଚାରିବାକୁ ପଡ଼ୁଛି, ମୁଁ କେଉଁଟା ପିନ୍ଧିବି, ମୋତେ କେଉଁଟା ମାନିବ? ଯଦି ବାହାଘର ହେଉଛି ତ ବାହାଘରକୁ ଗୋଟେ ଡ୍ରେସ୍ ପିନ୍ଧୁଛନ୍ତି, ହଳଦୀ ରସମ ହେଉଛି ପିନ୍ଧୁଛନ୍ତି, ମେହେନ୍ଦୀ ରସମ ହେଉଛନ୍ତି, ସବୁ ପ୍ରକାର ଅଲଗା ଅଲଗା ଡ୍ରେସ୍ ପିନ୍ଧୁଛନ୍ତି। ସେତେବେଳେ ଗୋଟିଏ ଡ୍ରେସ୍ ଥିଲା, ସେ ଗୋଟାଏକୁ ଆମେ ପିନ୍ଧିକି ଯାଉଥିଲୁ। ମନରେ ଆସୁନଥିଲା ଯେ ଗୋଟେ ଡ୍ରେସ୍ ପିନ୍ଧୁଛି, ମୋତେ କିଏ କହିଦେବ ଯେ ତୁଟା ସେତେବେଳେ ପିନ୍ଧିକି ଆସିଥିଲୁ ବୋଲି। ନୂଆ ପରା, ନୂଆ ତ ସବୁବେଳେ ନୂଆ। ଏବେ ଆଉ ନୂଆର କିଛି ନାହିଁ। ଆଉ ଗୋଟେ ଫଟୋ ଉଠିଗଲା, ସେ ଡ୍ରେସ୍ ଆଉ ହେବନି, ଆଉ ଗୋଟେ ଡ୍ରେସ୍ ଆସିବ। ପିଲାମାନଙ୍କ ପାଇଁକା ବି ଆମେ ଯାଉଛୁ ଡ୍ରେସ୍ ଆଣିବାକୁ। ସପିଂ ମଲ୍କୁ ଯାଉଛନ୍ତି, ଅଫର୍ ପଡ଼ୁଛି, ଗୋଟେ ଡ୍ରେସ୍ ନେଇକି ଆସୁଛନ୍ତି, ଆଉ ଟିକେ ଭଲ ଲାଗିଲା, ଆଉ ଦୁଇ ଖଣ୍ଡ ନେଇକି ଆସୁଛନ୍ତି। ପିଲା ଦେଖୁଛନ୍ତି କିନ୍ତୁ ଖୁସି ହେଉନାହାନ୍ତି। ମୁଁ ଆସିଛି, ଡ୍ରେସ୍ ପିନ୍ଧା ହେବ ତ। କାରଣ ସବୁବେଳେ ତ ଭଲ ଡ୍ରେସ୍ ପିନ୍ଧିଲେ ନା, ଆଉ ନୂଆର ମଜା କେଉଁଠି ଆଉ ଆସୁଛି? ସତରେ ନା, କେତେ ପରିବର୍ତ୍ତନ! ଆପଣମାନଙ୍କ ସହିତ ବି ଏମିତିକା ସମୟ ବିତିଥିବ। ମନେ ପକାନ୍ତୁ ନା, ସେତେବେଳେ କେତେ ଖୁସି ଲାଗେ ଆଉ ଏବେ କେବେ ଖୁସି ଲାଗୁଛି? ଆପଣଙ୍କୁ କିଛି ଘଟିଥିବ ଏମିତିକା ସମୟ, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ଜୟ ଜଗନ୍ନାଥ।